ଯିଏ ପ୍ରକୃତରେ ଖ୍ରୀଷ୍ଟିଆନ, ଯିଏ ପ୍ରକୃତରେ ଖ୍ରୀଷ୍ଟିଆନ, ଯିଏ ପ୍ରକୃତରେ ଯୀଶୁଙ୍କୁ ଭକ୍ତି କରେ। ଭାରତ ମାତା କି ଜୟ। ଆଜି ମୁଁ ଯେତେ ଭାବୁଥିଲି କି ସୋସିଆଲ ମିଡ଼ିଆକୁ ଆସିବିନି, ଭିଡ଼ିଓ କରିବିନି, କିନ୍ତୁ ମୁଁ ଆଜି ସହି ନ ପାରିକି ବାଧ୍ୟ ହେଇକି ଆପଣମାନଙ୍କ ସାମ୍ନାକୁ ଆସିଲି। ଏଇ କିଛି ଦିନ ହେଲା ମୁଁ ଦେଖୁଛି କିଛିଟା ଶସ୍ତା ନ୍ୟୁଜ୍ ଚ୍ୟାନେଲ, ଯେଉଁମାନଙ୍କର କିଛି ଭ୍ୟାଲୁ ନାହିଁ, ଯେଉଁମାନେ କି କେବେ ହିନ୍ଦୁ ନୁହନ୍ତି, ସେମାନେ ଦେଶଦ୍ରୋହୀ, କିଛିଟା ମୂର୍ଖମାନଙ୍କୁ ଡାକିକି ବସେଇ ନେଇ ବସେଇକି ହିନ୍ଦୁ ଧର୍ମ ବିଷୟରେ ଆଲୋଚନା, ହିନ୍ଦୁ ଗୋଟେ ଧର୍ମ କି ୟା ଉପରେ ପ୍ରଶ୍ନବାଚକ। ଆଉ ଗୋଟେ ମୂର୍ଖ ଆମର ଯାଜପୁର ଜିଲ୍ଲାର, ତାକୁ ଅ ଅକ୍ଷର ଜଣା ନାହିଁ, କୋଉଠି ବସି ଗଞ୍ଜେଇ ପିଉଥିବ ତାର ଠିକ ଠିକଣା ନାହିଁ, ପଳେଇ ଆସୁଛି ସଡନ ସୋସିଆଲ ମିଡିଆକୁ, ସିଧା ଆସୁଛି କହୁଛି ଗଣେଶ ଠାକୁର ନୁହଁ, ସରସ୍ୱତୀ ଠାକୁର ନୁହଁ। ଆଉ କିଛିଟା ପଳେଇ ଆସୁଛନ୍ତି ଜୟ ଭୀମ କହିକି ଆମର ଭାଇ ଭଉଣୀ ମାନଙ୍କୁ ଜାତି ପ୍ରଥା ନେଇକି କେତେ କଥା ଆଲୋଚନା କରୁଛନ୍ତି। ସିଏ ହିନ୍ଦୁ ନୁହଁ, ସିଏ ଇଏ ନୁହଁ, ସିଏ ମୁସଲିମ ନୁହଁ, ସିଏ ଖ୍ରୀଷ୍ଟିଆନ ନୁହଁ, କେତେ କଥା ଆଲୋଚନା କରୁଛନ୍ତି। ସମସ୍ତେ ମନେ ରଖିବା ଦରକାର, ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ରାଷ୍ଟ୍ର ପ୍ରେମ ଜାଗ୍ରତ ହେବା ଦରକାର, ରାଷ୍ଟ୍ର ପାଇଁ ଜୀବନ ଦେବା ଦରକାର, ରାଷ୍ଟ୍ରକୁ ଏକତାରେ ବାନ୍ଧି ରଖିବା ଦରକାର। ହେଲେ ତୁମେମାନେ ସବୁ ଦେଶଦ୍ରୋହୀ। ଆଉ କିଛିଟା ମୁଁ ଲକ୍ଷ୍ୟ କରିଛି, କିଛିଟା ଆମରି ଓଡ଼ିଆ ଭାଇମାନେ, ଆମରି ଭାରତୀୟ ଭାଇମାନେ, ସେମାନେ କିଛିଟା ୟୁରୋପୀୟ ଇଂରେଜ ମାନଙ୍କର ଲାଳସା, ପଇସା, ଟଙ୍କା ଲୋଭରେ ପଡ଼ି ସେମାନେ ମାନେ ଗରିବ, ନିରୀହ, ନିଷ୍କପଟ ଲୋକମାନଙ୍କୁ, ଯେଉଁମାନେ ସମାଜର ଲୋକଲୋଚନକୁ ଆସିନାହାନ୍ତି, ଯେଉଁମାନେ ସାଧାରଣ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଖକୁ ଯାଇ ତାଙ୍କ ସରଳତାର ଫାଇଦା ଉଠେଇ ସେମାନଙ୍କୁ ଖ୍ରୀଷ୍ଟିଆନରେ କନଭର୍ଟେଡ କରାଉଛନ୍ତି। ଆରେ ମୂର୍ଖମାନେ, ତୁମେମାନେ ଜାଣିବା ଦରକାର କି ସନାତନ ଧର୍ମ, ହିନ୍ଦୁ ଧର୍ମ, ସନାତନୀ କେବେ ନିଜ ଧର୍ମର ପ୍ରଚାର କରେ, ହେଲେ କାହାକୁ କନଭର୍ଟେଡ କରାଇବାର ତୁମେ ଦେଖିଛ? କାହିଁକି ନା ସନାତନର ଦମ ଅଛି, ସିଏ କେବେ ନିଜର ପ୍ରଚାର କରେ ସତ, ହେଲେ କାହାକୁ କନଭର୍ଟେଡ ସେ କରାଏ ନା। କାହିଁକି ନା ସନାତନକୁ ଆପଣେଇ ନିଅନ୍ତି। ଆମର ଗୀତା ଭାଗବତ କୁହେ, ଗୀତା ଭାଗବତ ସବୁବେଳେ ଗୋଟିଏ କଥା କୁହେ କି ମତେ ପଢ ଏବଂ ସମାଜକୁ ଆଲୋକିତ କର। ଆଉ ଯେଉଁମାନେ ସଚ୍ଚୋଟ ଖ୍ରୀଷ୍ଟିଆନ, ସେମାନେ କେବେ ଏଭଳି ଅମାନସିକ କାମ କେବେ କରିବେ ନାହିଁ। ମୁଁ ଏଇ ରିସେଣ୍ଟ କିଛି ଦିନ ତଳେ ମୟୂରଭଞ୍ଜର ଯାଉଥାଏ, ଗୋଟେ ଛୋଟ ପିଲାଟି ତା ବେକରେ କ୍ରସ୍ ପକେଇଥାଏ। ମୁଁ ତାକୁ ପଚାରିଲି, ଆରେ ବାପା ଏଇଟା କ'ଣ? ନା ମୋ ମା ଦେଇଛି ଏଇଟାକୁ ମତେ। ମୁଁ କହିଲି ମା ଦେଇଛି ମାନେ? କହିଲା ଆମର ଖ୍ରୀଷ୍ଟିଆନ। ସେଇଠୁ ତା ମା ସହିତ ମୁଁ ନିଜେ ତା ସହିତ ତାଙ୍କ ଘରକୁ ଯାଇ ତା ମା ସହିତ ମୁଁ ଆଲୋଚନା କଲି। ମୁଁ ପଚାରିଲି କି ଆଜ୍ଞା ଆପଣ ଘରେ ପୂଜା କ'ଣ କରୁଛନ୍ତି, କ'ଣ ପୂଜା କରନ୍ତି ଆପଣ? ନା ଆମେ ଗଛକୁ ପୂଜା କରୁ, ସୂର୍ଯ୍ୟକୁ ପୂଜା କରୁ, ଶିବ ପାର୍ବତୀ ଗଣେଶ ସମସ୍ତଙ୍କୁ ଆମେ ପୂଜା କରୁ, ହେଲେ ବର୍ତ୍ତମାନ ଭାଇ ଆମେ ଆଉ ସେମାନଙ୍କୁ ପୂଜା କରୁନାହୁଁ। ନା କାହିଁକି? ନା ଆମେ ଯୀଶୁଙ୍କୁ ପୂଜା କରୁଛୁ, ସିଏ ଆମର ସବୁ ସମସ୍ୟାର ସମାଧାନ କରିଦଉଛନ୍ତି। ମୁଁ ତାଙ୍କୁ ବୁଝେଇଲି କି ଭଗବାନଙ୍କର ରୂପ ନାହିଁ କି ରେଖ ନାହିଁ, ସିଏ ଆଲୋକ। ଗୋଟେ ଆଲୋକ ଜଳିଲେ ଯେମିତି ସାରା ପୃଥିବୀକି ଆଲୋକ କରେ, ସେମିତି ଭଗବାନ ତାଙ୍କୁ ଅନୁଭବ କଲେ ଆପଣଙ୍କ ଜୀବନଟା ଆଲୋକମୟ ହେଇଯିବ। ସିଏ ଆପଣ ତାଙ୍କୁ ଯୀଶୁ ନାଁରେ ଭଜନ୍ତୁ କି ରାମ ନାମରେ ଭଜନ୍ତୁ କି ଆଲ୍ଲା ନାଁରେ ଭଜନ୍ତୁ, ସେ ବ୍ରହ୍ମ ଏକ। ଆଉ ଆପଣ ଆପଣଙ୍କ ମୂଳ ଧର୍ମକୁ କେମିତି ଛାଡ଼ିଦେଲେ? କହିଲେ ଆମକୁ ସୁବିଧା ସୁଯୋଗ ମିଳୁଛି, ହେଲେ ତୁମମାନଙ୍କୁ ରକ୍ଷା ନାହିଁ। ବହୁତ ଜଲ୍ଦି ଆମେ ଗୋଟେ ସଂଗଠନ ବନଉଛୁ, ଯୋଉ ସଂଗଠନରେ ଯେତିକି ନିରୀହ ଭାଇମାନଙ୍କୁ ଭଉଣୀମାନଙ୍କୁ ତୁମେ ଖ୍ରୀଷ୍ଟିଆନକୁ କନଭର୍ଟେଡ କରାଇବା ପାଇଁ ବାଧ୍ୟ କରାଇଛ, ଲାଳସା ଦେଖେଇ ତାଙ୍କ ଘରେ ଜବରଦସ୍ତି ନେଇକି ଯୀଶୁ ଫଟୋ ରଖିକି ପୂଜା କରାଉଛ, ମନ ରଖିଥାଅ, ତାର ହିସାବ ହେବ ଏବଂ ତୁମମାନଙ୍କୁ ସବୁ ମାନେ ଓଡ଼ିଶାରୁ କ'ଣ ଭାରତରୁ ବାହାର କରି ଦିଆଯିବ। ତୁମେ ମାନେ ହଉଛ ଇଂରେଜ, ତୁମେ ମାନେ ହଉଛ ୟୁରୋପିଆନ, ତୁମେ ମାନେ କେବେ ହିନ୍ଦୁ ରକ୍ତ ତ ତୁମ ଦେହରେ ନାହିଁ କି ତୁମେ ମାନେ ଭାରତୀୟ ହିଁ ନୁହଁ। ତୁମକୁ ଟିକେ ଲଜ୍ଜା ସରମ ନାହିଁ? ଯୋଉ ଇଂରେଜ ଆମକୁ ଆମ ଭାରତରୁ ସବୁ ଲୁଟି ନେଇଗଲେ, ଯୋଉ ଦେଶ ଆମ ଆମ ପାଖରୁ ଆମ ଖୁସି ସ୍ୱାଭିମାନକୁ ସବୁ ଛଡ଼େଇ ନେଇଥିଲେ, ତୁମେ ମାନେ ସେଇମାନଙ୍କ ଧର୍ମକୁ ଆଣି ଭାରତରେ ରହୁଛ। ସେଇମାନଙ୍କ ପାଇଁ ନିରୀହ ନିଷ୍କପଟ ଲୋକମାନଙ୍କୁ ତମେ କନଭର୍ଟ କରାଇକି ଲୋ। ତମର ସେବା କରିବାର ଇଚ୍ଛା, ତମେ ତାଙ୍କୁ ସାହାଯ୍ୟ କରିପାର, ତାର ଅର୍ଥ ନୁହେଁ କି ତମେ ତାଙ୍କୁ କିଛି ଦେଇକି ତାକୁ କନଭର୍ଟ କରାଉଛ। ଯିଏ ପ୍ରକୃତରେ ଖ୍ରୀଷ୍ଟିଆନ, ଯିଏ ପ୍ରକୃତରେ ଖ୍ରୀଷ୍ଟିଆନ, ଯିଏ ପ୍ରକୃତରେ ଯୀଶୁଙ୍କୁ ଭକ୍ତି କରେ, ସିଏ କେବେ ଏମିତି କାମ କରିବ ନାହିଁ। ଆମ ମନରେ ବି ଯୀଶୁଙ୍କ ପାଇଁ ଶ୍ରଦ୍ଧା ଅଛି। ଯଦି ଜାଣିଛି ଏତିକି, ଯଦି ତାକୁ ଶହ ଶହ ଲୋକ ମାନୁଛନ୍ତି, ତେଣୁ ତାଙ୍କ ଭିତରେ କିଛି ଥାଇପାରେ ସେମିତି ଭଲ ଗୁଣ, ତେଣୁ ମୁଁ ବି ତାଙ୍କୁ ହାତ ଯୋଡ଼େ। ହେଲେ ଖ୍ରୀଷ୍ଟିଆନ ନାଁ ନେଇକି ଯୋଉ କାପୁରୁଷ ତମେ ମାନେ ନିରୀହ ଲୋକମାନଙ୍କୁ କନଭର୍ଟେଡ କରାଉଛ, ହିସାବ କରାଯିବ, ବହୁତ ଜଲ୍ଦି କରାଯିବ। ମୁଁ ଓଡ଼ିଶା ସରକାରକୁ ମଧ୍ୟ ଅନୁରୋଧ କରୁଛି, ହେ ମୋହନ ମାଝୀ ମହାଶୟ, ଆପଣ ଏମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଅନ୍ତୁ। ଆଉ ଗୋଟେ ଆମର ମୁଁ ଶୁଣିଥିଲି ରିସେଣ୍ଟ ଆମର କିଛି ଦିନ ପୂର୍ବରୁ ଆମ ରାଧା ମାଧବ ଭାଇଙ୍କୁ ବି ପୋଲିସ ଉଠେଇ ନେଇଛି, ଯିଏ ଆମର ଗୋ ସେବକ। ଦେଖ ହେ ମୋହନ ସରକାର, ଆପଣଙ୍କୁ ବି ଅନୁରୋଧ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗୋଶାଳା ଆପଣ କରନ୍ତୁ ଏବଂ କିଛି କିଛି ପିଲାଙ୍କୁ ସେଠି ଚାକିରି ଦିଅନ୍ତୁ, ଯେଉଁମାନେ ଗୋ ସେବା କରିବେ। ଗୋବର ଗ୍ୟାସ ଉତ୍ପନ୍ନ ହେବ, ଗୋମୂତ୍ରରୁ ତେଲ ଉତ୍ପନ୍ନ ହେବ, ସବୁ ଆମର କାମରେ ଲାଗିବ। ଦୟାକରି ଗୋମାତାର ସୁରକ୍ଷା କରନ୍ତୁ ଆଉ ହିନ୍ଦୁ ରାଷ୍ଟ୍ର ବନେଇବାରେ ସମସ୍ତେ ସହାୟକ ହୁଅନ୍ତୁ। ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ହିନ୍ଦୁ ମୁସଲିମ ସମସ୍ତେ ଏକ ହୁଅନ୍ତୁ। ମୁଁ ମୁସଲିମ ଭାଇମାନଙ୍କୁ ବି ଭଲ ପାଏ, କାରଣ ମୁସଲିମ ଭାଇମାନେ ପ୍ରାୟତଃ ମୁସଲିମ ଭାଇ ଆମର ଅଛନ୍ତି ବହୁତ ଭଲ, ବହୁତ ଭଲ। ସେମାନେ ହିନ୍ଦୁ ରାଷ୍ଟ୍ର ବନ ବୋଲି ହିଁ ଚାହାନ୍ତି। ହେଲେ ଏ ଖ୍ରୀଷ୍ଟିଆନ, ମୁଁ ଆଜି ଗୋଟେ ଭିଡିଓ ଦେଖିଲି, ଗୋଟେ ସର୍ଟ ଭିଡିଓ ହିନ୍ଦୀ ହିନ୍ଦୀର। ସେ ଭିଡିଓରେ ଗୋଟିଏ ମହାରାଷ୍ଟ୍ରର ଗୋଟେ ଲେଡି, ତାଙ୍କୁ ଜଣେ କହିଲେ ଗୋଟେ ରିପୋର୍ଟର କି ତମେ କୁହ ଭାରତ ମାତା କି ଜୟ। କହିଲା ମୁଁ ଭାରତ ମାତା କି ଜୟ କହିବିନି, ଭାରତ ଗୋଟେ ଦେଶ, ଭାରତ ଆମର ମାତା ନୁହେଁ। ମାନେ ସବୁ ଦେଶଦ୍ରୋହୀ, କଳଙ୍କ ତମେ ମାନେ ସବୁ, ତୁମମାନଙ୍କୁ ଭଗବାନ କେବେ ବି କ୍ଷମା କରିବେ ନା। ଦୟାକରି ଏ ଭିଡିଓକୁ ବହୁତ ସେୟାର କରିବେ ଏବଂ ଆହୁରି ମୁଁ ଭିଡିଓ ଏଇମାନଙ୍କ ପୋଲ୍ ଖୋଲିବି। ମୋ ପାଖରେ ବହୁତ ଗୁଡ଼ା ପ୍ରମାଣ ବି ଅଛି, ମୁଁ ଦେଖୁଛି। ଆଉ ମତେ ସହଯୋଗ କରନ୍ତୁ, ଯେଉଁମାନେ ଏମିତି କାମ କରୁଛନ୍ତି, ଏକତ୍ରିତ ହୋଇ ସେମାନଙ୍କୁ ଏଠୁ ଏ ଅଞ୍ଚଳରୁ ଆମେ ତଡ଼ିଦେବା।